ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଣାମ। ଏହି କାହାଣୀ ଏମିତି ଜଣେ ଦାସୀର, ଯିଏ ରାଜସମ୍ମାନକୁ ତ୍ୟାଗ କରି ଦେବତା ପାଇଁ ଆତ୍ମାକୁ ଅର୍ପଣ କରିଦେଲେ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ମୀରାବାଈ, ଯିଏ ସାରା ଜୀବନ ଶ୍ରୀକୃଷ୍ଣଙ୍କ ପ୍ରେମରେ ଲୀନ ଥିଲେ। ଚାଲନ୍ତୁ, ଏହି କାହାଣୀରେ ମୀରାବାଈଙ୍କର ସେହି ଅସାଧାରଣ ଭକ୍ତି ଆଉ ସେ ଯେଉଁ ବାଧାବିଘ୍ନର ସମ୍ମୁଖୀନ ହୋଇଥିଲେ, ସେ ସବୁକୁ ଜାଣିବା। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ମୀରାବାଈ 1498 ମସିହାରେ ରାଜସ୍ଥାନର ମେୱାଡ଼ ଜିଲ୍ଲାର ଖୁଡ଼କି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଏକ ରାଜପୁତ ରାଜ ପରିବାରରେ। ଛୋଟବେଳେ ସେ ଗୋଟେ ବରଯାତ୍ରୀ ଦେଖିଲେ। ସେ ତାଙ୍କ ମାଆଙ୍କୁ ପଚାରିଲେ, "ମୋର ବର କିଏ? ମୁଁ କାହାକୁ ବିବାହ କରିବି?" ମୀରାଙ୍କର ଏଇ କଥା ଶୁଣି ମା ହସିଦେଲେ। ପାଖରେ ଥିଲା ଗୋଟିଏ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ସେଇ ମୂର୍ତ୍ତିକୁ ଦେଖାଇ ସେ କହିଲେ, "ଏଇ ଶ୍ରୀକୃଷ୍ଣ ତୁମ ପତି।" ସେହିଦିନଠାରୁ ମୀରାଙ୍କ ଜୀବନରେ ଶୁରୁ ହେଲା ଏକ ଦିବ୍ୟ ପ୍ରେମ ଓ ଭକ୍ତିର ଯାତ୍ରା। ସେ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଲୀନ ହୋଇଗଲେ। ବଡ଼ ହେଲା ପରେ ମୀରାବାଈଙ୍କର ବିବାହ ଉଦୟପୁରର ରାଜା ଭୋଜରାଜଙ୍କ ସହିତ ହେଲା। ବିବାହ ହେଲା ସତ, କିନ୍ତୁ ମୀରାବାଈଙ୍କର ମନ ଓ ହୃଦୟ ସବୁବେଳେ ଶ୍ରୀକୃଷ୍ଣଙ୍କ ପାଇଁ ସମର୍ପିତ ଥିଲା। ଦିନ ରାତି ଭଜନ କୀର୍ତ୍ତନ। ଏଇଠି ଆସିଲା ତାଙ୍କ ପାଇଁ ଜୀବନର ସଂଘର୍ଷ। ରାଜପରିବାର ପାଇଁ ଏସବୁ ଗ୍ରହଣୀୟ ନଥିଲା। ଜଣେ ରାଣୀ ସାଧୁସନ୍ଥଙ୍କ ସହିତ ମିଶିବା, ମନ୍ଦିରରେ ନାଚିବା, ଗାଇବା ସେମାନଙ୍କୁ ଭଲ ଲାଗୁନଥିଲା। ସେମାନେ ତାଙ୍କୁ ବିରୋଧ କରୁଥିଲେ। ସେତେବେଳେ ସେ ତାଙ୍କର ପ୍ରସିଦ୍ଧ ପଦ କହିଥିଲେ, "मेरे तो गिरिधर गोपाल, दूसरो ना कोई।" ଥରେ ଭାବନ୍ତୁ ତ, ଏମିତି କହିବା ପାଇଁ କେତେ ସାହସ ଓ ନିଷ୍ଠା ଦରକାର। ଭାଗ୍ୟର ବିଡ଼ମ୍ବନା, ସ୍ୱାମୀଙ୍କର ମୃତ୍ୟୁ ପରେ ତାଙ୍କ ଉପରେ ତାଙ୍କ ଶାଶୁଘର ଲୋକଙ୍କର ଅତ୍ୟାଚାର ବଢ଼ିଗଲା। ତାଙ୍କୁ ମାରିଦେବାକୁ ଚେଷ୍ଟା ବି କରାଗଲା। ତାଙ୍କୁ ବିଷ ପିଇବା ପାଇଁ ଦିଆଯାଇଥିଲା ଆଉ ସେ ଶ୍ରୀକୃଷ୍ଣଙ୍କ ନାମ ନେଇ ତାହା ପିଇ ଦେଇଥିଲେ। ଚମତ୍କାର ଦେଖନ୍ତୁ, ତାଙ୍କର କିଛି ବି ହେଲାନି। ଭକ୍ତିର ଶକ୍ତି ଆଗରେ ବିଷ ବି ଅମୃତ ପାଲଟିଗଲା। କେବଳ ସେତିକି ନୁହେଁ, ଗୋଟିଏ ଫୁଲ ଡାଲରେ ତାଙ୍କ ପାଖକୁ ସାପ ପଠାଯାଇଥିଲା। କିନ୍ତୁ ସେ ଯେତେବେଳେ ଖୋଲିଲେ, ଦେଖିଲେ ସେଇଟା ଫୁଲମାଳ ହୋଇଯାଇଛି। ତାଙ୍କୁ ନଦୀରେ ଭସାଇ ମାରିଦେବାକୁ ଚେଷ୍ଟା ବି କରାଯାଇଥିଲା, କିନ୍ତୁ ସେ ସୁରକ୍ଷିତ ଭାବରେ ଭାସି ଆସିଥିଲେ। ଏସବୁ ଘଟଣା ତାଙ୍କ ବିଶ୍ୱାସକୁ ଆହୁରି ଦୃଢ଼ କରିଦେଲା। ଏହାପରେ ତାଙ୍କୁ ରାଜ ପରିବାରରୁ ବାହାର କରିଦିଆଗଲା। ଏହା ଥିଲା ତାଙ୍କ ପାଇଁ ଏକ ପ୍ରକାର ମୁକ୍ତି। ମୀରା ଚାଲିଗଲେ ବୃନ୍ଦାବନ, ମଥୁରା ଆଉ ଶେଷରେ ଦ୍ୱାରିକା। ଖାଲି ପାଦରେ ଏ ମନ୍ଦିରରୁ ସେ ମନ୍ଦିର ବୁଲିଲେ। ରାଜା ରାଣୀରୁ ଜଣେ ସାଧାରଣ ଭକ୍ତ। ଶେଷରେ ଦ୍ୱାରିକାରେ ରହି ଶ୍ରୀକୃଷ୍ଣଙ୍କ ପାଇଁ ଭଜନ ରଚନା କଲେ। ଗାଇଲେ, ନାଚିଲେ, ଶ୍ରୀକୃଷ୍ଣଙ୍କ ଭକ୍ତିରେ ମଗ୍ନ ରହିଲେ। ତାଙ୍କ ଭଜନ ଗୁଡ଼ିକ ସିଧା ହୃଦୟକୁ ଛୁଇଁଗଲା। पायल की झंकार रही, तन मन मेरे नाचते हरि, ଏସବୁ ତାଙ୍କ ଅନୁଭୂତିର କଥା। ତାଙ୍କର ଲୋକପ୍ରିୟତା ବଢ଼ିଲା। ସାଧାରଣ ଲୋକ ତାଙ୍କ ଭକ୍ତିରେ ବହୁତ ପ୍ରଭାବିତ ହେଲେ। ତାଙ୍କ ଜୀବନରେ ଶେଷ ସମୟଟି ବି ଚମତ୍କାର ଥିଲା। ଦ୍ୱାରକାଧୀଶ ମନ୍ଦିରରେ ସେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସାମନାରେ ଗାଉଥିଲେ, "अब तो मोहे लाज रखो गिरिधारी।" ଆଉ ହଠାତ୍ ମନ୍ଦିର କବାଟ ବନ୍ଦ ହୋଇଗଲା। ଯେତେବେଳେ ଖୋଲାଗଲା, ମୀରାବାଈ ଆଉ ନଥିଲେ। ବିଶ୍ୱାସ କରାଯାଏ, ସେ ମୂର୍ତ୍ତିରେ ବିଲୀନ ହୋଇଗଲେ। ତାଙ୍କର ମୋକ୍ଷ ପ୍ରାପ୍ତି ହେଲା। ଭଗବାନଙ୍କ ସହିତ ସେ ଏକାକାର ହୋଇଗଲେ। ମୀରାବାଈ ଯେ କେବଳ ଜଣେ କବି ବା ସନ୍ଥ ନୁହନ୍ତି, ସେ ହେଉଛନ୍ତି ଶୁଦ୍ଧ ଭକ୍ତିର ନିସ୍ୱାର୍ଥପର ପ୍ରେମର ପ୍ରତୀକ। ତାଙ୍କର ଗୀତ ଆଜି ବି ମନ୍ଦିରରେ, ଘରେ ଘରେ ଲୋକ ଗାଆନ୍ତି। ସେ ଦେଖାଇ ଦେଇଗଲେ, ଭଗବାନଙ୍କୁ ପାଇବା ପାଇଁ କୌଣସି ଜାତି, ଧର୍ମ ବା ବାହ୍ୟ ଆଡ଼ମ୍ବରର ଆବଶ୍ୟକତା ନାହିଁ। କେବଳ ନିଷ୍ଠାପର ଭକ୍ତି ହିଁ ଯଥେଷ୍ଟ। ଯଦି ଏ ମୀରାବାଈଙ୍କର ଏ କାହାଣୀକୁ ଦେଖିବା, ଏହା ଆମକୁ ସାହସ ଦିଏ, ବିଶ୍ୱାସର ଶକ୍ତି ଦେଖାଏ ଓ ଦୁଃଖକୁ ଅତିକ୍ରମ କରିବାର ବାଟ ଦେଖାଏ। ମୀରାବାଈ ଆମକୁ ଶିଖାଇ ଗଲେ, ପ୍ରେମ ହେଉଛି ଆତ୍ମାର ଭାଷା, ଭକ୍ତି ହେଉଛି ମୋକ୍ଷର ଦ୍ୱାର ଏବଂ ଶ୍ରୀକୃଷ୍ଣଙ୍କ ସହିତ ପ୍ରେମ ହେଉଛି ଏକ ଦିବ୍ୟ ଯାତ୍ରା। ମୀରାବାଈଙ୍କ କାହାଣୀ କହେ, ପ୍ରକୃତ ପ୍ରେମ ପାଇବା ନୁହେଁ, ବରଂ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବାରେ ଥାଏ। ଆଜି ପାଇଁ ଏତିକି। ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। କାହାଣୀଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ ଓ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ନମସ୍କାର।